ଗର୍ବ ଅନୁଭବ କରିବେ। ସାର୍ମାନଙ୍କ କଥା ପଡ଼ିବ, ଆରେ ଇଏ କିଏ ନା ଅମକ, ଇ କାମ ଅମକ ପୁଅ, ଏ କାର୍ଯ୍ୟ ଅମକ ଝିଅ, ଏ କୋଉଠି ପଢ଼ୁଥିଲା ଗୋଟେ ଜାଗାରେ ପଢ଼ୁଥିଲା, ତ ସାର୍ମାନଙ୍କ କଥା ଆସିବ। ତେଣୁ ତମେ ମାନେ ଯେତେ ଭଲ ହବ ଆମର ସେତେ ଭଲ। ଏଇଟା ହଉଛି କଥା। ଆଉ ସେଇଥିପାଇଁ କହୁଥିଲି ଆମେ ଟିକେ ଏକ ହେଇକି ରହିବା ଦରକାର ସମସ୍ତେ, ସେ ଗୁରୁଜୀ ହୁଅନ୍ତୁ, ଗୁରୁମା ହୁଅନ୍ତୁ, ସମସ୍ତେ ଅଭିଭାବକ ମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତେ ଏକ ହେବା କଥା। ଏ ଏକ ହେବା କଥାରୁ ଗୋଟେ ବଢ଼ିଆ କଥା କହୁଛି। ଥରେ ସାବିତ୍ରୀ ଅମାବାସ୍ୟା ହେଲା, ମୋ ସ୍ତ୍ରୀ କହିଲା ଯେ ଫଳମୂଳ ଆଣ ଯା ସାବିତ୍ରୀ ଅମାବାସ୍ୟା କରିବା। ଆଚ୍ଛା ହଉ ଯିବା ଆଣିବା। ମୁଁ ଏ ସାବିତ୍ରୀ ଅମାବାସ୍ୟା ତମେ ଏଇ ଯେଉଁ ପୁରୀ ପୁରୀ ଖାଅ, ଫଳମୂଳ ଖାଅ, ଏଗୁଡ଼ା ସବୁ କାହିଁକି ଖାଉଛ? ଏଠି ବେଶୀ ପେଟ ଗରମ ହବ ବୋଧେ, ଘିଅ ଫିଅ ଖାଉଛ। ନା ଯାହା ଖାଆନ୍ତି ନା ତମେ ଏମିତିଆ କହିଲେ ମୋର ନଦବ ନାହିଁ, ଏମିତିଆ କ'ଣ କହୁଛ? ମୁଁ ନା ହେ ସେ ଭୁଲ ହେଇଛି, ମୁଁ ବି ସେ ନଦବା ପ୍ଲାନ୍ରେ କହୁଥିଲି ହେଲା କି। ତ ଗଲି ଫଳ ଦୋକାନକୁ, ଆଜ୍ଞା ଫଳ ଦୋକାନରେ ପହଞ୍ଚି ପଚାରିଲି, ମୁଁ କ'ଣ କିଅ ଦର କ'ଣ ସବୁ? ନା ସବୁ 200 ଟଙ୍କା ସେପଟେ। ମୁଁ କ'ଣ ଏଇ ଫଳ ନା ଆଉ ସୁନା ଫୁନା ଦେଲା ଭଳିଆ କହୁଛ? ନା ଆଜ୍ଞା ସବୁ 200 ଟଙ୍କା ସେପଟେ। ଆପେଲ ପରା 250 ଟଙ୍କା ହେଲାଣି, ଏ ଅଙ୍ଗୁରୁ 150 ଟଙ୍କା, ନାଇଁ 200 ଟଙ୍କା ପରେ 220 ଖଣ୍ଡେ ପଡ଼ିବ। ଟିକେ ଆପଣ ଯଦି କହିବେ 200 ଟଙ୍କା ଭିତରେ ଦେଇପାରିବି। ଆଉ ଇଏ କ'ଣ ଡାଳିମ୍ବ ସେଇଆ, ଅମକ ସେଇଆ, କମଳା ସେଇଆ, ଏମିତି ସବୁ ଦର ସବୁ କହିଲା। 200 ସେପଟେ ସବୁ। ମୁଁ କହିଲି ଆଚ୍ଛା ହଉ, କହି ଚାଲିଯିବ, କ'ଣ ନେବେନି? ମୁଁ କହିଲି ମୁଁ ପଚାରୁଥିଲି, କ'ଣ ପଚାରୁଥିଲେ ଏତେ ସମୟ ଧରିକି? କି କଳାକାର ଆପଣ ହେଇଛନ୍ତି, ଏଇ ଗୋଟେ ଫଳ ନେବା ପାଇଁ ଏତେ କୁନ୍ତୁ କୁନ୍ତୁ କ'ଣ? ଲାଜ ଲାଗିଲା। ମୁଁ ଆଚ୍ଛା ନାଇଁ ବେ, ମୁଁ ସେ କଥା ନୁହଁ, ମୁଁ ପଚାରୁଥିଲି ଦରକାର ତ ପୁଣି ଜାଣିବା ଦରକାର ନା। ଆମେ କଳାକାର ହେଲୁ କ'ଣ ସବୁ ନିଜେ କେତେ ଦେ, ମୁଁ କ'ଣ ଗୋଟେ ଚାକିରି କରିଛି ନା କ'ଣ ରିଜର୍ଭ ବ୍ୟାଙ୍କରେ? ରିଜର୍ଭ ବ୍ୟାଙ୍କ ବାବୁମାନେ ସବୁ ସେମିତିଆ, ସିଏ ମାଛ କେତେ ବୋଲି କହିକି ମୁଁ ପଇସା ବାହାର କରିଦେଇଥିଲି। ଆଉ ଟିକେ ପଚାର କେତେ ପଇସା ଟିକେ। ତ ମୁଁ ଗୋଟେ ଦେଖିଲି ଅଙ୍ଗୁର ବଢ଼ିଛି, ଅଙ୍ଗୁର 200 ଟଙ୍କା ପରେ 220 ଟଙ୍କା କହିଲା। ଦେଖିଲି ସେ ଅଙ୍ଗୁର ତଳେ ଗୋଟେ ଡାଲା ଅଛି, ସେଥିରେ ଗୋଟିକିଆ ଗୋଟିକିଆ ଅଙ୍ଗୁର ସବୁ ପଡ଼ିଛି, ମାନେ ଝଡ଼ି ପଡ଼ିଛି। ସେ ଝଡ଼ା ଅଙ୍ଗୁର ସବୁ ସେ ଗୋଟେ ଜାଗାରେ ଅଛି। ବୋଲି ଇଏ କେତେ କି? 80 ଟଙ୍କା। ବୋଲି କ'ଣ ଅଙ୍ଗୁର ପୁରୁଣା କି ବାସି? ନା ନା ସେଇ ଅଙ୍ଗୁର ଝଡ଼ି ପଡ଼ିଛି। ସେ କ'ଣ ଅସୁବିଧା ନା, ଝଡ଼ି ପଡ଼ିଛି ତ ସେଇଥିପାଇଁ। ଏଡ଼େ ବଡ଼ କଥାଟେ ମନ ଭିତରକୁ ଆସିଲା। ମୁଁ ଭାଇ ତୁ ସହଜରେ ସିନା କହିଦେଲୁ ଝଡ଼ି ପଡ଼ିଛି, ହେଲେ ଛାତିକି ଲାଗିଲା କ'ଣ? ଯଦି ପେନ୍ଥାରେ ଅଛି ମୁଁ 220 ଟଙ୍କା ମୋ ଦର, ଯଦି ମୁଁ ପେନ୍ଥାରେ ଅଛି 220 ଟଙ୍କା ମୋ ଦର ହେବ। ଯଦି ଝଡ଼ି ପଡ଼ିକି ଗୋଟିକିଆ ହେଇଯିବି ମୋ ଦର 80 ଟଙ୍କା, 70 ଟଙ୍କା। କେତେ ତଳକୁ ଖସିଯିବି ମୁଁ। ଯଦି ଅଲଗା ହେଇଯିବି, ଏକ ହେଇଯିବି, ମୋ ଦର 70-80 ଟଙ୍କା। ଯଦି ଆମେ ଏକାଠି ହେଇକି ସମସ୍ତେ ରହିଥିବା ଆମ ଦର 220 ଟଙ୍କା। ତେଣୁ ସବୁବେଳେ ସବୁ ସମୟରେ ସବୁ କ୍ଷେତ୍ରରେ ଆମକୁ ଟିକେ ଏକ ହେଇକି ରହିବାକୁ ପଡ଼ିବ। ଆଉ ଏଇ କଥାଟା ମୁଁ ଖାଲି ଏମିତି ଆପଣମାନଙ୍କୁ କହୁନି, ଏଇଟା ଆମ ପାଠର ଶିକ୍ଷା। ଗୋଟେ ଡ୍ରାମାଟେ କରିବାକୁ ଗଲେ ଆମକୁ ଲୋକମାନଙ୍କୁ ଏକାଠି ହେବାକୁ ପଡ଼ିବ। 5ଟା କଳାକାର ଆମେ ଏକ ହେବାକୁ ପଡ଼ିବ। ବଡ଼ ଚାକିରି କରିଛନ୍ତି, ଆପଣ ଚାକିରି କରିବାକୁ ଯାଉଛନ୍ତି, ଆପଣଙ୍କ ପଛରେ ଥିବା ଅନେକ ଲୋକ, ତାଙ୍କୁ ଏକାଠି କରି ଧରିବାକୁ ପଡ଼ିବ। ଶିକ୍ଷକତା କରୁଛନ୍ତି, ଆଉ 3 ଜଣ ଶିକ୍ଷକଙ୍କୁ ଏକ କରିବାକୁ ପଡ଼ିବ। ଗୋଟେ ଏମିତି ସଂସ୍ଥାଟେ ତିଆରି କରିବା, ସେଥିରେ ସମସ୍ତେ ଏକ ହେଲେ ଯାଇକି ସଂସ୍ଥାଟେ ତିଆରି ହେବ। ତେଣୁ ଏକତା ହିଁ ବଳ, ଯେଉଁ କଥା ଆମେ ପଢ଼ିଛେ ଇଏ ସେଇଭଳିଆ କଥା। ତେଣୁ ଆମେ ସବୁବେଳେ ସେ ଏକ ଭାବଟାକୁ ରଖିବା। ଯେଉଁ ପିଲାମାନେ ବି ନୂଆ ନୂଆ ପାଠ ପଢ଼ୁଛ, ଏହାପରେ ବଡ଼ ବଡ଼ ଚାକିରି କରିବ, ବଡ଼ ବଡ଼ ଜାଗାକୁ ଯିବ, ସେତେବେଳେ ଏଇ କଥାଟାକୁ ମନେ ପକାଇବ। ସତରେ ମୁଁ ଯଦି ବଡ଼ ଅଫିସର ହେଇଗଲି, ପିଅନର କେତେ କାମ ଅଛି। ମୁଁ ଯଦି ବଡ଼ ଡାକ୍ତର ହେଇଗଲି, କେତେ ବଡ଼ କାମ ଅଛି। ସେ ଯେଉଁ ବ୍ଲଡ଼ ଟେଷ୍ଟ କରିକି ଦେଇଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ଉପରେ ଯେଉଁ କଥା କହୁଥିଲେ ଭାଇ। ତେଣୁ ଆମେ ସମସ୍ତଙ୍କୁ ନେଇକି ଗଲେ ହିଁ ଆମେ ବଞ୍ଚିପାରିବା। ତେଣୁ ଆମେ ସମସ୍ତେ ଗୋଟେ ଶପଥ ନେବା। ଆମେ ଏଠୁ ବାହାରିବା ପୂର୍ବରୁ ଗୋଟେ ସାର୍ମାନଙ୍କୁ କହିବି, ଗୋଟେ ଶପଥ କରାଇବେ ତାଙ୍କୁ। ସେଇ ଯେଉଁ ଗୀତା ପଢ଼ୁଛନ୍ତି ସେଇ ଗୀତା ଧରିକି, ଏଇଟା ଦିନେ ନୁହେଁ, ସବୁଦିନ ଟିକେ ଟିକେ ପଢ଼ିବୁ। ଯଦି ଗୀତା ପଢ଼, ନହେଲେ ପଢ଼ନି, ଏମିତିଆ କହିବେ ତାକୁ। କହିଲେ ଯାଇକି ସେ ସୁଧୁରିବ ବା ଆମ ବାଟକୁ ଆସିବ। ଆମର କେତେ ସୁନ୍ଦର ସଂସ୍ଥାଟିଏ,
ଆମେ ସମସ୍ତେ ସମସ୍ତେ ଚାହିଁଛନ୍ତି ଯେ ଗୋଟେ ଭଲ ଗୋଟେ ପ୍ରାଞ୍ଜଳ ଭଲ କଥାଟିଏ ଏଇଠି କରିବା ଯାହା ଖାଲି ଓଡ଼ିଶା ନୁହେଁ ଭାରତ ନୁହେଁ ପୃଥିବୀରେ ମଧ୍ୟ ବିକଶିତ ହେବ ନା ତାର ଏଭଳିଆ କଥା ଏ ଗାଁ ଗହଳି ଭିତରେ ଆଉ କେଉଁଠି ମୁଁ ଦେଖିନାହିଁ। ଛୋଟ ମୋର ଗାଁଟିରେ ମୁଁ ଅନେକ ବୁଲିଛି, ପ୍ରାୟତଃ 3000 ଖଣ୍ଡେ ଗାଁ ବୁଲିଛି। ତା ଭିତରେ ହଁ 10-12 ବର୍ଷ ମୁଁ ବୁଲିଲି ଆଉ 3000 ଖଣ୍ଡେ ଗାଁ। ଏମିତିଆ କଥା ମୁଁ କେଉଁଠି ଦେଖିନି, ଦେଖିଛି କିନ୍ତୁ ଏମିତିଆ କଥା ଦେଖିନି ଏଇ ଯେମିତି ଭାଇମାନେ କରିଛନ୍ତି, ଜ୍ୟୋତି ଭାଇ ଯେମିତି କରିଲେ ଯେ ନିଜେ ଚାକିରିକୁ ଛାଡ଼ି ବାପା ମାଆଙ୍କ କଥାକୁ ରଖି ତା ଭିତରେ ନିଜର ଇଚ୍ଛାକୁ ପ୍ରକାଶ କରିବା ପାଇଁ ଏମିତି ଗୋଟେ ପହଞ୍ଚିଲେ ଗୋଟେ ଜାଗାରେ ଯେ ଆମେ କ'ଣ କରିବା, କେମିତି ଆମେ ସମସ୍ତଙ୍କୁ ନେଇକି ଚାଲିବା ଏବଂ ଭଲ ପିଲା ଆମେ ଛାଡ଼ିବା, ଭଲ ସମାଜଟିଏ ତିଆରି କରିବା। ଏଇ ଯେଉଁ ଚିନ୍ତା, ସେ ଚିନ୍ତାକୁ ଆମେ ନିହାତି ପକ୍ଷରେ ପିଲାମାନଙ୍କ ପାଇଁ କହୁଛି ଆମେ ସମସ୍ତେ ଯେମିତି ତାଙ୍କୁ ଟିକେ ସମ୍ମାନ ଦେବା ସେ କଥାକୁ, ଯେ ସେ କଥାଟିକୁ ସମ୍ମାନ ନଦେଲେ ଆମେମାନେ ଆଉ ପାରିବାନି। ପୁଅ ପିଲା ଏପଟରେ ବସୁଛନ୍ତି, ଝିଅ ପିଲା ଏପଟରେ ବସୁଛନ୍ତି। ପୁଅ ପିଲାଙ୍କ ଭାରି ଗୌଣ ହୋଇଯାଇଛି, ସିଏ ସମସ୍ତେ ମାନେ ସାମ୍ନାରେ ବସିଲେ ତ ଆମେ ସିଆଡ଼କୁ ଅନଉଛୁ, ତାଙ୍କୁ ଜମା ଅନଉନୁ। ଏ କଥା ସେ ଫୁଟସୁଛୁ ହଉଥିଲେ ନାଇଁ କି? ନାଇଁ ନାଇଁ ମୁଁ ତମକୁ ଅନଉଛି, କଣେ କଣ ଅନୁଥିଲେ ଦେଖିଲି କେମିତି ତମ ଫୁସଫୁସ ହଉଥିଲ ବୋଲି। ମୁଁ ଅନଉଛି, ଏ ଲାଇଟ୍ ପଡ଼ିଛି ବୋଲି ବେଶୀ ତମ ଆଡ଼କୁ ଲାଇଟ୍ଟା ଅଧିକା ଆସୁଛି ତ ଅନେଇ ହେଉନି, ଆଖି କଣ ହେଇଯାଉଛି। ମାନେ ତମେ କେତେ ଜ୍ୟୋତି ତମ ପାଖରେ ଅଛି। ତେଣୁ ଇଏ ଜ୍ୟୋତିକୁ ପ୍ରକାଶ କରିବା ପାଇଁ ନିହାତି ପକ୍ଷରେ ଆମେମାନେ ସମସ୍ତେ ଆଗେଇ ଯିବା ଦରକାର। ଏ ଜ୍ୟୋତିକି ଆମେ ନିହାତି ପ୍ରକାଶ କରିବା ଦରକାର, ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବା ଦରକାର। ତେଣୁ ତମ ଭିତରେ ଥିବା ଗୁଣକୁ ତମେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ମାର୍ଜିତ ଭାବରେ ପ୍ରକାଶ କର। ଏତିକି କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ନିବେଦନ କରିବି ଯେ ତମେମାନେ ସମସ୍ତେ ସମସ୍ତେ ଯେଉଁ ପିଲାମାନେ ଏଇଠି ପାଠ ପଢ଼ୁଛ, ଯେଉଁ ପିଲାମାନେ ବାହାରିକି ଯିବ ଆଗକୁ ଦେଖିବ ଦୁନିଆ କ'ଣ, ତ ସେମାନଙ୍କ ପାଖରେ ଯେମିତି ଏଇ କଥାଟା ରହିବ ଯେ ମୁଁ ବିବେକାନନ୍ଦ ଶିକ୍ଷାନୁଷ୍ଠାନରୁ ଆସିଛି, ମୋ ମନୋଭାବ ମୋ ବିବେକ ସବୁ ବିବେକାନନ୍ଦଙ୍କର ମନୋଭାବ ସହିତ ସଂଶ୍ଳିଷ୍ଟ। ଏଇଟାକୁ ଆମେ ମନ ଭିତରେ ରଖିବା।